ଭାବେ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲୁ ପୂର୍ବରୁ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ପାଖାପାଖି ସକାଳ 6ଟାରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଧୀରେ ଧୀରେ ଲୋକଙ୍କର ସମାଗମ ହେଉଛି ତେଲେଙ୍ଗା ପେଣ୍ଠର ଯେଉଁ ରାମନଗର ରହୁଛି ରାମେଶ୍ୱର ମନ୍ଦିରରେ। ମୁଁ କ୍ୟାମେରା ପର୍ସନ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖିବେ, ଆପଣ ଦେଖୁଛନ୍ତି ମନ୍ଦିର ପରିସରର ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବେ ଏଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସମାଗମ ହେଉଛି ଏବଂ ତା ସହିତ ହୋମଯଜ୍ଞ ମଧ୍ୟ ସକାଳ ପ୍ରହରରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ ରହିଛି। ଆମ ସହିତ କିଛି ଜଣ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ସରିଲାଣି ଆଉ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଭକ୍ତମାନେ ଆସିବେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ସବୁ ଥାଏ, ଭକ୍ତମାନେ ଆସିକି ରହିଥାନ୍ତି, ଅପେକ୍ଷା କରି ରହିଥାନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଜୟ ବାବା ରାମେଶ୍ୱର। ଆଜି ରାମନଗର ଗ୍ରାମରେ ଥିବା ରାମେଶ୍ୱର ମହାଦେବ ମନ୍ଦିରର ପ୍ରଥମ ବାର୍ଷିକ ଯଜ୍ଞ ମହୋତ୍ସବ 5 ତାରିଖ ଠାରୁ ଅଙ୍କୁରାପୂର୍ଣ୍ଣ 6 ତାରିଖ ଦିନ କଳସ ଯାତ୍ରା, ପ୍ରାୟ 300 କଳସଧାରୀ ତାଙ୍କର କଳସ ଯାତ୍ରା କରିକି ଆସିଥିଲେ ଏବଂ ଯଜ୍ଞ ଆରମ୍ଭ ହୋଇଥିଲା 6 ତାରିଖ ଠାରୁ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ସମାଗମ ହେଉଛି। ବାବା ରାମେଶ୍ୱରଙ୍କର ଯଜ୍ଞ ସୁରୁଖୁରୁରେ ଚାଲିଛି। ଆଜି ରାତି 11ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଦିବାରାତ୍ର ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଏ ପାଖଆଖ ଅଞ୍ଚଳର ପ୍ରାୟ 10-15 ଖଣ୍ଡ ଗ୍ରାମର ଏବଂ ବିଶିଷ୍ଟ ଶ୍ରଦ୍ଧାଳୁମାନେ ଆସିକି ଏଠି ରୁଣ୍ଡିଭୂତ ହେଉଛନ୍ତି ଏବଂ ଏ ଜାଗାଟା ଗୋଟେ ଭକ୍ତିମୟ ପରିବେଶର ସୃଷ୍ଟି କରୁଛି। ପ୍ରଥମ ଥର ପାଇଁ ଯାହା ଭାଇ କହୁଥିଲେ ଜାଗର ଅନୁଷ୍ଠିତ ହେଉଛି ଏହି ପୀଠରେ, କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି? ବିଶେଷ କରି ଆମେ ଦେଖିଛୁ ଭକ୍ତମାନେ ସୁରୁଖୁରୁରେ ଆସିବେ ଭଗବାନଙ୍କ ଦର୍ଶନ କରିକି ଏବଂ ସୁରୁଖୁରୁରେ ଯିବେ, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ରାମେଶ୍ୱର ମନ୍ଦିର ଟ୍ରଷ୍ଟ ତରଫରୁ। ରାମେଶ୍ୱର ମନ୍ଦିରର ଏହା ପ୍ରଥମ ବାର୍ଷିକ ଯଜ୍ଞ। ଏହି ବାର୍ଷିକ ଯଜ୍ଞରେ ଯେଉଁ 5/3/2024ରୁ 8/3/2024 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଅଛି। 5 ତାରିଖ ଦିନ କଳସ ଯାତ୍ରାର ଆରମ୍ଭ କରାଯାଇଥିଲା। 6, 7, 8 3 ଦିନ ଧରି ଯଜ୍ଞ ଚାଲିଅଛି। ଏହି ଯଜ୍ଞରେ ଆଜି ହେଉଛି ପୂର୍ଣ୍ଣାହୁତି। ଜାଗର ମହୋତ୍ସବ ସକାଶେ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ପୋଲିସ ଆମର ସଦର ଥାନା IIC ଜଗନ୍ନାଥ ମଲ୍ଲିକ ମଧ୍ୟ ଆମ ଟ୍ରଷ୍ଟ ପାଇଁ ତତ୍ତ୍ୱାବଧାନରେ ପୋଲିସର ବ୍ୟବସ୍ଥା କରିଛନ୍ତି। ତା ସହିତ ବି ଆମର ଯେଉଁ କମିଟିର ସଦସ୍ୟମାନେ ତତ୍ପର ଭାବେ ସମସ୍ତ ବ୍ୟବସ୍ଥା କରିଅଛନ୍ତି ଏବଂ ପ୍ରତ୍ୟେକ ଦିନ ଆମର ଇଏ ତରଫରୁ ଟ୍ରଷ୍ଟ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାହେଉଛି। ଆଜ୍ଞା ଭାଇ, କ'ଣ କହିବେ ମନ୍ଦିରକୁ ଆସିଛନ୍ତି ପ୍ରଥମ ଥର ପାଇଁ କହିବାକୁ ଗଲେ, ଗୋଟେ ପୂର୍ବ ପୀଠ ଏଇ ଯେଉଁ ଶୈବପୀଠ କଥା କହିବା, ଯେମିତିକି ତାଙ୍କ ପ୍ରଥମ ବାର୍ଷିକୀ, କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା କରିଛନ୍ତି ଏବଂ ଜଣେ ସୁରୁଖୁରୁରେ ଆସିକି ପ୍ରଭୁଙ୍କ ଦର୍ଶନ କରି ଯିବା ପାଇଁ ଭକ୍ତ ହିସାବରେ କେମିତି ଦେଖୁଛନ୍ତି? ଓଂ ନମଃ ଶିବାୟ। ଆଜି ପବିତ୍ର ଶିବରାତ୍ରି, ତ ମୁଁ ଏଠିକି ଆସିବା ପରେ ବହୁତ ମାନେ ନିଜକୁ ଭାଗ୍ୟବାନ ମନେ କରୁଛି, ଯାହା ହଉ ଠାକୁରଙ୍କ କୃପା ସବୁ ଅଛି। ଆଉ ରାମନଗରର ସବୁ ଅଧିବାସୀ ଏଥିରେ ମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ବହୁତ ସୁବିଧା ସୁଯୋଗ କରିକି ସଜାସଜି କରୁଛନ୍ତି। ତା ସହିତ ଆମକୁ ବି ବହୁତ ଭଲ ଲାଗୁଛି, ଭକ୍ତିମୟ ପରିବେଶ ଏଠି ଅଛି, ଯଜ୍ଞ ଅନବରତ ଚାଲିଛି 3 ଦିନ ଧରିକି। ତେଣୁ ବିଶେଷ କରି ଦେଖିବାକୁ ଗଲେ ଶିବଙ୍କର ଯେଉଁ କୃପା ଏଇ ଗାଁ ଉପରେ ସବୁବେଳେ ରହୁ, ଆମମାନଙ୍କ ଉପରେ ସବୁବେଳେ ରହୁ, ଏଭଳି ଭକ୍ତି ସବୁବେଳେ ଆମେ ଭିତରେ ଥାଉ, ଏଇଟା ମୁଁ ଶିବଙ୍କ ପାଖରେ ସବୁବେଳେ ମାନେ ମନରୁ ମନ କାମନା କରୁଛି, ସବୁବେଳେ କୃପା ରହୁଥାଉ। ଆଉ ଏଠି ମୋତେ ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଭାବରେ। କିମ୍ବା 2ଟି ଗାଁ ନୁହଁ, ଆଖପାଖର ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁରୁ କହିବାକୁ ଗଲେ ଭକ୍ତଙ୍କ ସମାଗମ ହେଉଛି ଏବଂ ଯେଉଁ ଯଜ୍ଞ କଥା କହୁଛନ୍ତି 3 ଦିନ ଧରିକି ଚାଲୁ ରହିଛି ଏବଂ ଆଜି ତା'ର ପୂର୍ଣ୍ଣାହୁତି ହେବ, ସେଠିକୁ ମଧ୍ୟ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦେଖିବାକୁ ଚାହିଁବେ। ଏଇ ହେଉଛି ସେଇ ଯେଉଁ ଯଜ୍ଞସ୍ଥଳୀ ଯେଉଁଠିକି 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଆଜି ପୂର୍ଣ୍ଣାହୁତି ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।